ସପ୍ତାହେ ପରର ଡାଟା ଦେଖନ୍ତୁ, ସପ୍ତାହେ ପୂର୍ବର ବର୍ତ୍ତମାନ ଦେଖନ୍ତୁ, ନିଶ୍ଚୟ କମୁଛି। ଦୈନିକ ସଂକ୍ରମଣ ହାର କମିଛି, TPR ବି କମିଛି। କମିନି ବୋଲି ନୁହଁ, ଆପଣ ଯାହା ଆଶା କରୁଛନ୍ତି ତାହା ନହେଇପାରେ, କିନ୍ତୁ ନିଶ୍ଚୟ ଭାବରେ କମୁଛି। ସାମଗ୍ରିକ ଭାବରେ ଓଡ଼ିଶାରେ ସଂକ୍ରମଣ ହାର କମିଛି, ତଳ ଆଡ଼କୁ ଯାଉଛି, ତଳ ମୁହଁରେ ଅଛି, ଆଶ୍ୱସ୍ତ ରୁହନ୍ତୁ। ଲୋକକୁ ସବୁବେଳେ ଆମେ ନିବେଦନ କରିଆସୁଛୁ, ବର୍ତ୍ତମାନ ମୁଖ୍ୟ କଥା ହେଉଛି ଯେତିକି ଅନଲକ୍ ପ୍ରକ୍ରିୟା ଚାଲିବ ଲୋକମାନଙ୍କୁ ସେତିକି ଅଧିକା ଲିବର୍ଟି ମିଳିବ। ଯେତେ ଲୋକଙ୍କୁ ସ୍ୱାଧୀନତା ମିଳିବ ଲୋକ ତା'ର ସଦୁପଯୋଗ କରିବା ଦରକାର। ସବୁ ଲିବର୍ଟି କମ୍ସ ୱିଥ୍ ରେସ୍ପନ୍ସିବିଲିଟି, ଏଭ୍ରି ଲିବର୍ଟି କହନ୍ତି ଇଟର୍ନାଲ୍ ଭିଜିଲାନ୍ସ ଇଜ୍ ଦ ପ୍ରାଇସ୍ ଅଫ୍ ଲିବର୍ଟି। ସବୁବେଳେ ନିଜେ ସତର୍କ ହୋଇକି ରହିବାକୁ ପଡ଼ିବ। ଗୋଟେ ଠିକ ଗହଳି କରନ୍ତୁନି, ବଡ଼ କଥା ହେଉଛି ଗହଳି କରନ୍ତୁନି, ଏକାଠି ଜମା ହୁଅନ୍ତିନି, ପର୍ଟିକୁଲାର ଇଣ୍ଡୋର ଭିତରେ, କୌଣସି କ୍ଲୋଜ୍ଡ ଘର ଭିତରେ ତ ଜମା ହୁଅନ୍ତିନି। ଯଦି ଆମ ଭିତରେ ଦୂରତା ରକ୍ଷା କରି ଆମେ ସବୁ କାମ କରିପାରିବା, ସେତିକି ଲୋକଙ୍କୁ ନିଶ୍ଚୟ ନିବେଦନ ହେବ। ଯେଉଁ ନ ମାନିବେ ତାହେଲେ ତ ପୁଣି ତୃତୀୟ ଲହର ସମ୍ଭାବନା ବଢ଼ିଯିବ। ଡେଥ୍ ପାଇଁ ଆପଣମାନଙ୍କୁ ସମସ୍ତ ଆଗରୁ କୁହାହେଇଛି, ଯାହା ରିଅଲ୍ ଟାଇମ୍ ଡାଟା ନୁହଁ, ସାମଗ୍ରିକ ଭାବରେ ଆପଣ ହିସାବ କରନ୍ତୁ, ଗଣନା କରନ୍ତୁ ଓଡ଼ିଶା ସ୍ଥିତି ବର୍ତ୍ତମାନ କ'ଣ ଅଛି। ତେଣୁ ମୃତ୍ୟୁ ପାଇଁ ତାତଙ୍କିତ ହେବାର ନାହିଁ। ଆଉ ଯେତେବେଳେ ଆପଣ ଜାଣିଛନ୍ତି ଆମର ସଂଖ୍ୟା ବହୁତ ଅଧିକା ଥିଲା, ସେତେବେଳେ ଆପଣ ଜାଣିଛନ୍ତି ଆମ ମୃତ୍ୟୁ ସେଠି ଲେସ୍ ଦେନ୍ 1% ରହିଲେ ମଧ୍ୟ ସଂଖ୍ୟା କେତେ ହେବାର ଥିଲା, ବିଷୟ ହିସାବ କରନ୍ତୁ।